ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପାଇଁ ବଡ଼ ପ୍ରସ୍ତୁତି। ପୂର୍ବ ଟ୍ରାକ୍ ରେକର୍ଡକୁ ନେଇ ଉଠିଲା ପ୍ରଶ୍ନ। ଶିଳ୍ପାୟନର ସ୍ୱପ୍ନ ଧୂଆଁବାଣ, ନିଯୁକ୍ତିର ନାହିଁ ନା ଗନ୍ଧ। ନିଯୁକ୍ତି ଅଭାବ ବୈଷୟିକ ଶିକ୍ଷା ପ୍ରତି ସୃଷ୍ଟି କଲାଣି ଅନାଗ୍ରହ। ନଭେମ୍ବର 30 ରୁ ଡିସେମ୍ବର 4 ଯାଏଁ ଜନତା ମୈଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଭୂମି ପୂଜନ ଶେଷ ହୋଇଥିବା ବେଳେ ପ୍ରଚାର ପ୍ରସାର ପାଇଁ ନିଜ ଢୋଲକୁ ନିଜେ ପିଟୁଛନ୍ତି ରାଜ୍ୟ ସରକାର। ଶିଳ୍ପାୟନ ସ୍ୱପ୍ନ ଶୁଭାରମ୍ଭର ପର୍ବ ସିନା ଆୟୋଜନ ହୋଇଛି, ହେଲେ ଏତେ ଆଡମ୍ବର ସତ୍ତ୍ୱେ ଓଡ଼ିଶାରୁ କାହିଁକି ମୁହଁ ଫେରାଉଛନ୍ତି ନିବେଶକ? 2016 ଏବଂ 2018 ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିଥିଲେ ରାଜ୍ୟ ସରକାର। ସରକାରୀ ତଥ୍ୟ ଅନୁସାରେ ଦୁଇଟି ମେକ୍ ଇନ୍ ଓଡ଼ିଶା ସଂସ୍କରଣରେ 6,26,350 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରସ୍ତାବ ଆସିଥିଲା। 7 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରିଥିଲେ ରାଜ୍ୟ ସରକାର, ହେଲେ ସବୁ ଆକଳନ ଓ ବାସ୍ତବ ଚିତ୍ର ଭିତରେ ରହିଛି ଆକାଶ ପାତାଳର ଫରକ। କାରଣ ଗତ 6 ବର୍ଷ ଭିତରେ 286 ଆଗ୍ରହ ଆସିଥିବା ବେଳେ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ କମିଟି 164କୁ ଅନୁମୋଦନ ଦେଇଛି। ଏଥିରୁ ମାତ୍ର 16ଟି ବୃହତ୍ ଶିଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି, ଆଉ ସମୁଦ୍ରକୁ ସଂଖ୍ୟ ଭଳି 5,675 କୋଟି ଟଙ୍କାର ପୁଞ୍ଜିନିବେଶ ଆସିଥିବା ବେଳେ କେବଳ 5,878 ନିଯୁକ୍ତିର କ୍ଷୀଣ ସମ୍ଭାବନା ତିଆରି ହୋଇପାରିଛି, ଯାହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟ ସରକାର ପୂରାପୂରି ଭାବରେ ବିଫଳ ହୋଇଛନ୍ତି। ଓଡ଼ିଶାରେ କୌଣସି ଇଣ୍ଡଷ୍ଟ୍ରି ଆସୁନାହାନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ କାରଣରୁ ଫେରି ଯାଉଛନ୍ତି। ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ବ୍ୟାପକ ମାତ୍ରାରେ ଡିଲେ ହେବା କାରଣରୁ ଲୋକମାନେ ପଳେଇ ଯାଉଛନ୍ତି। ତେଣୁ ବାସ୍ତବ ଚିତ୍ର ହେଉଛି ଯେଉଁମାନେ ଏମ୍ଓୟୁ କରିଥିଲେ ସେ ତ ଫେରିକି ପଳାଉଛନ୍ତି। ସରକାର ତ ଖାଲି ଦିଦା ବିଷ୍ଟୁ ଆଉ ୱେଷ୍ଟର୍ଣ୍ଣ ଅଫିସର ମାନେ ସବୁ ଚଲାଉଛନ୍, ମନ୍ତ୍ରୀମାନଙ୍କର କିଛି କାମ ନାହିଁ। 22 ବର୍ଷ ହେଲା କେନ୍ସି ମନ୍ତ୍ରୀ ଏଠାରେ ଦେଖା ନେଇଥି, ଆଜି ଇଲେକ୍ସନ ହେଲେ 22-22ଟା ମନ୍ତ୍ରୀ ଆସିକି ବୁଲୁଛନ୍, 100-100ଟା ଏମ୍ଏଲ୍ଏ ବୁଲୁଛନ୍। ସେପଟେ ଆଇଟିଆଇ ଡିପ୍ଲୋମା ଭଳି ବୈଷୟିକ ଜ୍ଞାନ କୌଶଳ ଶିକ୍ଷା ଲାଭ କରିଥିବା ଓଡ଼ିଆ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିଲା କି? ବିଗତ 10 ବର୍ଷରେ 10,511 ବିଟେକ୍ ଓ 32,518 ଜଣ ଡିପ୍ଲୋମାଧାରୀ ଯୁବକ ଯୁବତୀ ନିଯୁକ୍ତି ନିୟୋଜନ କାର୍ଯ୍ୟାଳୟରେ ସେମାନଙ୍କ ନାଁ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁର୍ଭାଗ୍ୟଜନକ ଭାବେ ମାତ୍ର 61 ଡିଗ୍ରୀଧାରୀ ଏବଂ 374 ଡିପ୍ଲୋମାଧାରୀ ଯୁବକ ଯୁବତୀଙ୍କୁ ପଞ୍ଜୀକରଣ ମାଧ୍ୟମରେ ଚାକିରି ଦିଆଯାଇଥିଲା। ଏହାଛଡ଼ା ବିଭିନ୍ନ ସରକାରୀ ଡିପ୍ଲୋମା ସ୍କୁଲରୁ ପାସ୍ କରିଥିବା 522 ପିଲାଙ୍କୁ ରାଜ୍ୟରେ ଓ 3,736 ଜଣଙ୍କୁ ରାଜ୍ୟ ବାହାରେ ନିଯୁକ୍ତି ମିଳିଛି, ଯେଉଁଥିପାଇଁ ଇଞ୍ଜିନିୟରିଂ କଲେଜରେ ବହୁଳ ଭାବେ ସିଟ୍ ଖାଲି। କିନ୍ତୁ ଏତେ ସବୁ ଭିତରେ ପ୍ରଚାର ଓ ଆଖି ଝଲସିଲା ଭଳି ଆୟୋଜନରେ ତିଳେ ହେଲେ ଉଣା କରିନାହାନ୍ତି ସରକାର। ଦୁଇଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ବାବଦକୁ ରାଜ୍ୟ ସରକାର 55 କୋଟି ଟଙ୍କା ଖୁସିରେ ଖୁସିରେ ଉଡ଼ାଇ ଦେଇଛନ୍ତି। ଏହା ବାଦ୍ ମଧ୍ୟ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚୀନ, ଜାପାନ, ଇଟାଲୀ, ଜର୍ମାନ ଓ ସାଉଥ୍ କୋରିଆ ପରି 6ଟି ଦେଶରେ ରୋଡ୍ ଶୋ କରି ସୌବାଜି କରିଛନ୍ତି ସରକାର। ଓଡ଼ିଶା ଲଗାତାର ଭାବରେ ଭାରତ ବର୍ଷର 3ଟା ଷ୍ଟେଟ୍ ଭିତରେ ଅଛି ପୁଞ୍ଜି ନିବେଶରେ। ଏଇ ଯୋଉ 1-to-1 ମିଟିଂ, B2B ମିଟିଂ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯିବା, ଏଇଟା ଷ୍ଟେଟ୍ର ଲିଡର ଯିବା, ଗୋଟେ ଭଲ ମେସେଜ୍ ଦିଏ ଇନ୍ଭେଷ୍ଟର ମାନଙ୍କୁ। ଏଠାରେ ପ୍ରଶ୍ନ, କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସମୁଦ୍ର ଆଧାରିତ ବ୍ଲୁ ଇକୋନୋମି, ବୟନ ଶିଳ୍ପ ଓ କପଡ଼ା, ପର୍ଯ୍ୟଟନ ପରି ଶିଳ୍ପର ଅପାର ସମ୍ଭାବନା କାହିଁକି ଦେଇପାରୁନି ପୁଞ୍ଜିନିବେଶର ସଫଳତା? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।